ଯାହାର ସେତିକି ଭାଗ୍ୟ ଆଣ୍ଟ ଥିବ, ରାଣୀପଡ଼ା ଭଳିଆ ଝିଅକୁ ପାଇବ। ଲଭ୍ କରି ବାହା ହେଇଗଲା ପରେ ବି ତାଙ୍କର ବିଚ୍ଛିନ୍ନ ହେଉଛି। ତାଠୁ ବାକି ଭାଲେଣ୍ଟାଇନ୍ ଡେର ଅର୍ଥ ତ କିଛି ନାହିଁ। ବର୍ତ୍ତମାନର ଜେନେରେସନରେ ସେ ଭାଲେଣ୍ଟାଇନ୍ ଡେର କିଛି ମୂଲ୍ୟ ବି ନାହିଁ, ଖାଲି ଗୋଟେ ନାଁକୁ ଭାଲେଣ୍ଟାଇନ୍। ଭାଲେଣ୍ଟାଇନ୍ ଆପଣ କେମିତି ପାଳନ କରନ୍ତି? ଭାଲେଣ୍ଟାଇନ୍ ଡେ, ଆରେ ମୋର କୋଉ ଗୋଟାଏ ସିନା ବୟଫ୍ରେଣ୍ଡ ଥିଲେ ହବ। ମୋର ତ 500 ବୟଫ୍ରେଣ୍ଡ, ମୁଁ କାହା ସାଙ୍ଗରେ ଭାଲେଣ୍ଟାଇନ୍ ଡେ ବନେଇବି? ତେଣୁ ଭାଲେଣ୍ଟାଇନ୍ସ ଡେ ସେଗୁଡ଼ାକ କିଛି ମୋ ପାଇଁ ନୁହଁ ଭାଇ। ମୁଁ ନିଜେ ହେଉଛି ଭାଲେଣ୍ଟାଇନ୍ ଡେ ଲେଡ଼ିଟା। ମୋତେ ଆଉ କୋଉ ପୁଅର ଜରୁରତ ପଡ଼ିବନି ଯେ କାହା ସାଙ୍ଗେ ମୁଁ ଭାଲେଣ୍ଟାଇନ୍ ଡେ ବନେଇବି। ଏମିତିରେ ବି ଭାଲେଣ୍ଟାଇନ୍ ଡେ ବନେଇବା ପାଇଁ ସେମିତି ଗୋଟେ ହୃଦୟବାନ ମଣିଷ ଦରକାର, ଯାହା ସାଙ୍ଗରେ ତମେ ସେଇ ମୁହୂର୍ତ୍ତ ବନେଇ ପାରିବ। ସେମିତି ବନେଇଲା ଭଳିଆ ରାଣୀ ପଣ୍ଡା ଲାଇଫରେ କେହି ନାହାନ୍ତି। ବାକି ରାଣୀ ପଣ୍ଡା ସବୁବେଳେ ଜଗନ୍ନାଥଙ୍କ ପାଖରେ ଚେଷ୍ଟା କରିବ ତାର ଭାଲେଣ୍ଟାଇନ୍ ଡେ ମନେଇବା ପାଇଁ। ମ୍ୟାଡ଼ାମ, ଆଜି ଚକୋଲେଟ୍ ଡେ, ଆପଣ କିଏ ଚକୋଲେଟ୍ ଦେଇଛନ୍ତି ନା ନାଇଁ? ମତେ କିଏ ଚକୋଲେଟ୍ ଦଉ କି ଟେଡି ଦଉ କି ଭାଲେଣ୍ଟାଇନ୍ ଡେ ଦଉ କି ନ ଦଉ, ମୁଁ ବି ଚାହେଁନି ଯେ ସେ ସବୁ ଧନ୍ଦାରେ ପଶିବା ପାଇଁ ଆଜ୍ଞା। ତେଣୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ଲାଗେ ଯେ ବଲିଉଡ଼ର ସଲମାନ ଖାନ ମୁଁ। ସେଥିପାଇଁ ମୁଁ ସଲମାନ ଖାନ ପାଇଁ ଆଜି ବାଡୁଆ ରହିଯାଇଛି, ବାହା ହେଇନି। ସିଏ ଯେମିତି 100 ଟୋକିକୁ ଉପରକୁ ନେଇ ଯାଇଛି, ସମସ୍ତେ ତାକୁ ଚିତା କାଟି ଦେଇ ପଳେଇଛନ୍ତି, ସେଟା ମୁଁ ସେଇଆ। ଆଉ ମୁଁ ଭାବିନି ଯେ ମୁଁ ଓଡ଼ିଶାର ଲେଡି ସଲମାନ ଖାନ ଆଉ। 500 ଟଙ୍କା ମଧ୍ୟରୁ କିଏ ଭାଗ୍ୟବାନ ହେବେ ବି? ଶୁଣ, କଥାରେ ଅଛି, ହାତୀ ସୁନା କଳସ ଢାଳିଥିଲେ ହିଁ ସେମିତିଆ ଗୋଟେ ମଣିଷଟେ, ଯାହାର ସେତିକି ଭାଗ୍ୟ ଆଣ୍ଟ ଥିବ, ରାଣୀପଡ଼ା ଭଳିଆ ଝିଅକୁ ପାଇବ। ତେଣୁ ଯାହାର ବଦନସିବ ଥିବ, ସିଏ ମୋତେ ପାଇପାରିବନି। ତେଣୁ ଲଭ୍ ଫବ୍ ଏସବୁ, ଏଇ ଯେଉଁ ଚକୋଲେଟ୍, ଏଇ ଯେଉଁ ସବୁ ଭାଲେଣ୍ଟାଇନ୍ ଡେର କିଛି ମୂଲ୍ୟ ନାହିଁ। ଆଜିକାଲି ଆଉ ପ୍ରକୃତ ଭଲ ପାଇବା କୋଉଠି ନାହିଁ। ରିଅଲ ଭଲ ପାଇବା କୋଉଠି ପାଇବନି। 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ ଭଲ ପାଇସାରିବା ପରେ ବି ଲଭର ମାନେ ଛାଡ଼ିକି ପଳାଉଛନ୍ତି। ଲଭ୍ କରି ବାହା ହେଇଗଲା ପରେ ବି ତାଙ୍କର ବିଚ୍ଛିନ୍ନ ହେଉଛି। ତାଠାରୁ ବେଟର ସିଙ୍ଗଲ ଲାଇଫ୍ ବହୁତ ବଢ଼ିଆ।